ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଥିବା ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ। 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ କାଠ ଏବଂ ଯନ୍ତ୍ରାଂଶ ଜବତ। ସୂଚନା ଅନୁଯାୟୀ ଗୋବିନ୍ଦପୁର ଗ୍ରାମରେ ଦୀର୍ଘଦିନ ଧରି ବେଆଇନ କରତକଳ ଚାଲୁଥିବା ବେଳେ କରତକଳକୁ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିଆସୁଥିଲେ। ଆଜି ସକାଳେ ବାଲେଶ୍ୱର ଫରେଷ୍ଟ ଡିଭିଜନର ଏସିଏଫ୍ ସୁଶ୍ରୀ ସସ୍ମିତା ସାହୁ ଏବଂ ଚାନ୍ଦିପୁର ୱାଇଲ୍ଡ ଲାଇଫ୍ ଡିଭିଜନର ଏସିଏଫ୍ ଜୟଶ୍ରୀ ମୁର୍ମୁଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଗୋବିନ୍ଦପୁର ଗ୍ରାମରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ କରତକଳର ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ବନ ବିଭାଗ ଜବତ କରିଛି। ଏହି ଚଢ଼ାଉରେ ଲଙ୍ଗଳେଶ୍ୱର ଫରେଷ୍ଟ ବିଟ୍ର ଫରେଷ୍ଟର ହୃଷିକେଶ ପ୍ରଧାନଙ୍କ ସମେତ ଜଳେଶ୍ୱର ଫରେଷ୍ଟ ରେଞ୍ଜର ସମସ୍ତ ଅଧିକାରୀ, ବସ୍ତାର ଅତିରିକ୍ତ ଜିଲ୍ଲାପାଳ ଏବଂ ସିଲା ଥାନାର ପୋଲିସ ଟିମ୍ ସାମିଲ ହୋଇଥିଲେ। ମୁଁ ଜୟଶ୍ରୀ ମୁର୍ମୁ, ଏସିଏଫ୍ ଇନ୍ଚାର୍ଜ ଚାନ୍ଦିନୀ ବାଲିଫ। ଡିଭିଜନ ଅଫିସରୁ ଟିମ୍ ଆସିଥିଲେ, ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଥିଲେ, ତା ସହିତ ସିଲା ପୋଲିସ ଷ୍ଟେସନ୍ର ଷ୍ଟାଫ୍ ଆସିଥିଲେ, ଏଫିଆର୍ ଟିମ୍ ଆସିଥିଲେ, ଆଉ ଜଳେଶ୍ୱର ରେଞ୍ଜର ଷ୍ଟାଫ୍ ଏବଂ ଚାନ୍ଦିପୁର ରେଞ୍ଜର ଷ୍ଟାଫ୍ ଜଏଣ୍ଟଲି ଆମେ ରେଡ୍ କରୁ। ଯେତେକ ସାମିଲ ଆକ୍ସେସରିଜ୍ ଯାହା ସବୁ ସେମାନେ କରିଥିଲେ, ଚଲି ବେମ୍ସ ଯାହା ସବୁ ଥିଲେ ଫେଡ଼ ଜବତ ହେଇଛି, ମେସିନ୍ ସବୁ ହେଇଛି, ତା ସହିତ କିଛି କାଠ ବି ଆମେ ସିଜ୍ କରିଛୁ, ମାଲିକ ପ୍ରେଜେଣ୍ଟ ନଥିଲା। ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।